ରଙ୍ଗର ପରବ ହୋଲି, ଭାଇଚାରାର ପରବ ହୋଲି। ଆଉ ହୋଲିକେ ନେଇକରି ଖଡ଼ିଆଲ ଅଞ୍ଚଳନେ ସରଗରମ ହୋଇ ପଡ଼ିଛେ ଗାଁ ନୁ ସହର। ହୋଲିର ମାହୁଲକେ ନେଇକରି ଆମେ ଅଛୁ ସିନାପାଲି ସହରନେ। ସିନାପାଲି ସହରର ଆଦର୍ଶ କ୍ଲବ ପରିସରରେ ଅଛୁ। ଇନ ପିଲାମାନେ ହୋଲି ମାନୁଛନ୍। ତ ଗଲା 2 ବର୍ଷ ହେଲା ହୋଲି ଫିକା ପଡ଼ିଥିଲା। ତ ଏଇ ବର୍ଷ ହୋଲି କେନ୍ତା ଅଛି ଆସନ୍ ବୁଝମା। ଆଜ୍ଞା, ହୋଲି କେନ୍ତା ମାନୁଛନ୍, କାଣା ଏଇ ବର୍ଷ କାଣା ଅଛି? ହୋଲି ଗତ 2 ବର୍ଷ ହେଲା ଆମେ କରୋନା ଯୋଗୁଁ ହୋଲି ପାଳନ କରିନିପାରିଥି। ଏ ବର୍ଷ ସେଥିଲାଗି ବଡ଼ା ଧୁମ୍ଧାମ୍ରେ ପାଳନ କରୁଛୁ। ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆମେ ଆଦର୍ଶ କ୍ଲବ ଏ ପାଖରେ ଆମେ ବହୁତ ଧୁମ୍ଧାମ୍ରେ ପାଳନ କରୁଛୁ। ଆଉ ଏହି ଅବସରରେ ହୋଲିରେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭକାମନା। ହ୍ୟାପି ହୋଲି। ପୁରା ସରଗରମ ହିଁ ପଡ଼ିଛେ ଗାଁ ନୁ ସହର ହୋଲି କେ ନେଇକରି। ଆର୍ ହୋଲିନେ ପରସ୍ପରସ୍କେ ରଙ୍ଗ ଦେଇକିନା ତାଙ୍କର ଶୁଭେଚ୍ଛା ଜଣାଉଛନ୍ ଏବଂ ଭାଇଚାରା ସୃଷ୍ଟି କରୁଛନ୍। ଅନ୍ୟ ଜଣେ ଯୁବକ ଅଛନ୍, ତାଙ୍କ ଠାରୁ ବୁଝମା କାଣା ହୋଲି କେନ୍ତା ଅଛି। ଗଲା 2 ବର୍ଷ ଫିକା ପଡ଼ିଥିଲା, ଏଇ ବର୍ଷ କାଣା କେନ୍ତା ମାନୁଛ? ସର୍ବପ୍ରଥମେ ସମସ୍ତଙ୍କୁ ହ୍ୟାପି ହୋଲି। ଯେହେତୁ କରୋନା ଲାଗି ଆମର 2 ବର୍ଷ ପୁରା ଫିକା ପଡ଼ିଯାଇଥିଲା ହୋଲି। କିଏ ବି ଘରୁ ବାହାରି ନି ପାରୁଥି, ହୋଲି ଖେଲି ନି ପାରୁଥି। ସବକର୍ ମନ ଭିତରେ ଟିକେ ନିରାଶା ହେଇଯାଇଥିଲା କି ଆମେ ହୋଲି ଖେଲି ନି ପାର୍ବା। ଯେହେତୁ ଆମର ଭାରତନେ ଗୋଟେ ବଡ଼ ପର୍ବ ଏ ହୋଲି, ତ ଆମର ଯୁବପିଢ଼ି ଟିକେ ଡାଉନ୍ ହେଇଯାଇଥିଲେ, ହୋଲି ନେଇ ଖେଲି ପାରୁଥି। ଇ ବର୍ଷ କରୋନା ଟିକେ କମ୍ଲା, ସେଥିର୍ଲାଗି ଯେତେ ଯୁବପିଢ଼ି ଅଛନ୍, ସବୁ ଭାଇମାନେ ଯେନ୍ ଅଛନ୍, ସବୁ ଧୁମ୍ଧାମ୍ରେ ହୋଲି ଖେଲୁଛନ୍। ଆଉ ସମସ୍ତଙ୍କୁ ଖୁସିର ବାର୍ତ୍ତା ଦଉଛନ୍ କି ହୋଲି ଖେଲ୍ମା, ସବୁବେଲେ ଭାଇଚାରା ସୃଷ୍ଟି କର୍ମା, ଭାଇଚାରା ବଜାୟ ରଖ୍ମା, ଆଉ ସମସ୍ତଙ୍କ ଭିତରେ ପ୍ରେମ ଭାଇଚାରା ବଜାୟ ରଖିକରି ସମସ୍ତ ଯେନ୍ତା ଖୁସିରେ ରହ୍ମା। ସେଥିର୍ଲାଗି ସମସ୍ତେ ଏକଜୁଟ ହେଇକିନା ଆମେ ହୋଲି ଖେଲୁଛୁଁ। ହୋଲିକେ ନେଇକରି ପୁରା ସରଗରମ ହିଁ ପଡ଼ିଛେ ଗାଁ ନୁ ଗହଲି। ଯେନ୍ତାକି ଇନର ପିଲାମାନେ ହୋଲି ଖେଲୁଛନ୍, ତାଙ୍କର ସ୍ଥାନୀୟ ବାସିନ୍ଦା ସହିତ ମଧ୍ୟ ହୋଲି ଖେଲୁଛନ୍, ପରସ୍ପରକେ ରଙ୍ଗ ଦେଇକରି ସେମାନେ ଶୁଭେଚ୍ଛା ବାର୍ତ୍ତା ଜଣାଉଛନ୍। ଏନ୍ତା ହୋଲି ପ୍ରତିବର୍ଷ ଧୁମ୍ଧାମ୍ରେ ପାଳନ କରିବା ଲାଗି ସେମାନେ ପ୍ରତିଶ୍ରୁତିବଦ୍ଧ ମଧ୍ୟ ଅଛନ୍। ନୂଆପଡ଼ା ଜିଲ୍ଲା ସିନାପାଲି ସହରନୁ ଗଣେଶ ରଣା, ଅର୍ଗସ ନ୍ୟୁଜ୍।